हेलो हाय फ्रेंड्स, नमस्कार। वेलकम बैक टू माय चैनल रूपा पिंटो खुशी एक्सप्रेस। तो फाइनली वर्तमान समस्त सकाल सकाल उठी सारी शाशु बोर वर्तमान मैंने दांड खरका रूपा एपटे खरका चलते बोर एपटे खरका चलते पूरा कंटेस्ट कंटेस्ट मैच रूपा एपटे बैटिंग कर बो एपटे बैटिंग कर खुशीमा संजय काका शोर फ्रेंड्स। फाइनाली बर्तमान आम आसी मानते पोल पहुँची गलु। संजय भाई देखते केते स्पीड रे दौड़ देखते बर्तमान आम सब बरफ पड़ी कहीं भाई भाव में संजय बरफ पड़ी ना आईसक्रीम बरफ तो फ्रेंड्स देखी पार्थ ये हम जो काकर पड़ी आ सूर्य उदय के सुंदर लगुच व्यू पड़ी। तो फ्रेंड्स फाइनल देख पार्थ के बरकोली है देखते पुना पूरा भर्ती है गचर तो पिला बेले ये सब आम गला बेले खाइबार मजा किसी फाइनल देख कंचा फंचा आम कि छाड़ूना स्कूल जी टाइम कंचा भी नंडा करदे एवं छुआ खाऊ ना तो फाइनल बर्तमान आम मॉर्निंग वॉक सर आसीगल रूपांकर बर्तमान चलिए ठाकुर पूजा आम संजय काकर मोर जीव बर्तमान माछ नहीं आसबू तुमको नबुनि है मु आगर दिन नहीं जाइ थलो मार्केट सब बेले कोन नहीं जीवू ना तुमको तुम्हें एवं बड़ पिला हो गलानी तुम्हें एवं घर रहइब पाठ पढ़िब आम जाऊ संजय आस संजय आस छाड़ दिया जाओ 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 तुम तुम्हें जा कांद कौन पाई कांद ना ना तुम्हें जाओ तुम्हें कांद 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 तुम्हें तुम कांद घर नहीं संजय काका अनिल काका थिने तार आउ के दरकार ना मामा बाबा भी दरकार ना छाड़ चलो को गाड़ी नहीं जा लक्ष्मीमंद गाड़ी कह दिन जब जन्म होती आम से गाड़ी किणाई सी हूँ कौन कहला जन्म होती से गाड़ी किणाई देख तो बर्तमान अरिशन धन करुशी माँ नुआ नाटक देखो लाइट लाइट टा केमी हूँ खुशी माँ कहीदल हेलो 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 चिक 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 कमी हूँ थरु लाइट थरुच रूपा नहीं चाहे आम जाऊ मैं आस जाओ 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 खुश जाओ आम आस कामुड़ा कामुड़ी देवी कामुड़ा कुकुर आस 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 जी आस
ଆସ ଯିବା। ତୁମେ ଆମେ ଚାଲିଲୁ ମାଛ ପାଇଁ, ମାଛ ଆଣିବେ ନା କି ମାଛ? ତିମି ମାଛ ବାହାଲ ମାଛ କହିଦେବି ଫ୍ରେଣ୍ଡସ। ଫାଇନାଲି ବର୍ତ୍ତମାନ ସଞ୍ଜୟ ଭାଇଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ ମାଛ ଆଣିବା ପାଇଁ ଯିବା। ପଣା ଭାଜି ଦବୁ ପୁରା ବଢିଆ ଲାଗିବ, ପଣା ପଖାଳ ଖାଇବୁ। ନା ନା ସାର ମାନେ ଜୀବନ ଭୟ ଯଦି ପାଖକୁ ଥରେ ପଳେଇ ଆସିଲା ପରେ ତମେ ଯଉ ବସିଲ ଦାନ୍ତ ପୋକ ଖାଇଗଲାନି ଖାଇବୁ କଣ ଦବୁ? ଦାନ୍ତ ପୋକ ଖାଇଲାନି ଭଲ, ଚକୋଲେଟ୍ ଖାଇବି ଚକୋଲେଟ୍ ଖାଇବି ଚକୋଲେଟ୍ ଖାଇବି ଖାଇବ ନା ବାବା ଦୋକାନ ସକାଳୁ ମୁଁ ଖାଇବିନି କଣ ଖାଇବୁ ଖାଇବୁ ତୁ ଖାଇବୁ ମାଛ ନେଇକି ଆସେ ତାପରେ କୋଉଟା ଖାଇବୁ କୋଉଟା କୁଆ ନଉଛୁ ମାଛ ଗୁଡା ଚିଙ୍ଗୁଡି ଧରିବ ଚିଙ୍ଗୁଡି କାଢୁ କାଢୁ ଆସ କମ୍ପ୍ଲିଟ ହେଲା ପରେ ଆପଣଙ୍କୁ ଦେଖିବି। ସରି ନାହିଁ ଏପର୍ଯ୍ୟନ୍ତ ଯୋଉ ଆର୍ଟ କିଛି କରିଥିଲେ ଚିଙ୍ଗୁଡି ଆଣିଛି ସଞ୍ଜୟ ଭାଇ ସକାଳ। ହଁ ମୋର ରାଇଟିଂ ଖାଇଲେଣି ମାଛ ଭଜା ତା ସହିତ ଶାଗ ଟମାଟୋ ଦଳା। ହଁ ଏଇଟା ହେଲେ ଫେଟ କଣ କମିବନି ସମୟ ପଖାଳ ଖାଇଦେଲେ ପୁରା ନିଦ ଆସିବ କେବଳ। ଆରେ କଞ୍ଚା ଲଙ୍କା ଧନିଆ ପତ୍ର ଆସିଲାଣି କଞ୍ଚା ଲଙ୍କା ତା ସହିତ ଧନିଆ ପତ୍ର ପଖାଳର ଟେଷ୍ଟ କିଛି ଅଲଗା ନା। ଲୋଭ ମୋର ବହୁତ ଅଛି କିନ୍ତୁ ମୁଁ ଖାଇପାରୁନି ଜାଣିଶୁଣି କିଛି ମାନେ କରିପାରିବିନି କେବଳ ନିଦା ଆସିଯିବ ଖାଇସାରିଲା ପରେ। ଏସ୍ ଲଙ୍କା ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ରୂପାଙ୍କର ଏପଟେ ଭାତ ଗଳା ଚାଲିଛି ତାପରେ ମାମୁନି ମାଛ ରାନ୍ଧୁଛନ୍ତି ଦେଖନ୍ତୁ ମୁଁ ତ ମନା କରୁନି ଏଇଠୁ ଜଣା ପଡ଼ିବ ଯେ ତୁ ରାନ୍ଧୁଛୁ କି ନାହିଁ। ମୁଁ କହିଲି ମାମୁନି ରାନ୍ଧୁଛନ୍ତି ମାଛ ତରକାରୀ କି ତୁ କାହିଁ କହିଲୁ ମୁଁ ପା ରାନ୍ଧିଛି କାହିଁ କାହିଁ ଜଣା ପଡ଼ୁନି ତ ଏ କଥାରୁ। ହଁ ଦୁନିଆ ପାଇଁ ଦେଖୁନୁ ଏବେ ମାମୁନ ଦେଇରେ ଟିକେ ଗୁଡ଼ ଘଷିଦେ ଆ ଦେଖନ୍ତୁ ବର୍ତ୍ତମାନ ମାମୁନି ଏଠି ରୋଷେଇ କରିସାରିଲେଣି ମାଛ ତରକାରୀ
ବାଇଗଣ ଭଜା ବଡ ବାପା ବଡ ବାପା ଆସିଗଲେ ଖାଇବା ପାଇଁ ମୁଁ ନିମନ୍ତ୍ରଣ କରିଥିଲେ ତୋ ମାମୁନି ମାଛ ତରକାରୀ କଲା ଆସିଲେଣି ବଡ ବାପା ବଡ ବାଇଗଣଟା ଭଜା ହେଇନି କିନ୍ତୁ ଲାଗୁଛି ଭଜା ହେଇ ଡାଲି ବାଇଗଣ ଭଜା ମାଛ ତରକାରୀ ତ ଫାଇନାଲି ମାମୁନି ଯେ ରୋଷେଇ କରିଛନ୍ତି ମାଛ ତରକାରୀ ଆପଣ ମାନେ କଲର୍ ଜାଣିପାରୁଥିବେ କେତେ ସୁନ୍ଦର ଟେଷ୍ଟି ହେଇଛି ତା ସହିତ ବାଇଗଣ ଭଜା ଆଉ ଡାଲି ମଧ୍ୟ ହବ ଆଉ ଏଇ କହିଲା ମୁଁ ସବୁ ରାନ୍ଧିଛି ହଁ ସେଇଥିପାଇଁ କଢ଼ାଟା ଓହ୍ଲେଇ ପାରୁନି ସେତେବେଳେ ପୁରା ଏପଟ ସେପଟ ହଉଛି ସେପଟେ ଆପଣମାନେ ଦେଖିଲେ ନୂଆ ମୁଁ ରୋଷେଇ କରୁଛନ୍ତି ଆଉ ଏପଟେ ଦେଖନ୍ତୁ ରୂପା ରୋଷେଇ କରୁଛନ୍ତି ଆଉ ମାନେ ଦୁଇ ଦୁଇଟି କଢ଼ା ବସିଯାଇଛି ଦେଖନ୍ତୁ ମାନେ ଏପଟେ ହେଉଛି ଆମ୍ବୁଲ ମସଲା ଦେଇକି ଯେଉଁ ରୋହି ମାଛ ଝୋଳ ଆଉ ଏପଟେ ଫାଇନାଲି ଚିଙ୍ଗୁଡ଼ି ମାନେ ଦୁଇ ଦୁଇଟି ରୋଷେଇ ଏକା ସାଙ୍ଗରେ ରୂପା କରୁଛନ୍ତି ମାନେ ଆଳୁ ଆମ୍ବୁଲ ରୋହି ମାଛ ଝୋଳ ଆଉ ଚିଙ୍ଗୁଡ଼ି ତରକାରୀ ରୋହି ମାଛ ଆମ୍ବୁଲ ସୋରିଷ ଆଳୁ ଚିଙ୍ଗୁଡ଼ି ଓକେ ଫାଇନାଲି ବୋଉ ଏପଟେ ଆଣିଲାଣି ସଲାଡ଼ ପ୍ରସ୍ତୁତ କିଲୋ ଗାଁରେ ମିଳୁଛି କି କାକୁଡ଼ିଟା ଭଲ ନୁହଁ ନା ତ ଫାଇନାଲି ଏପଟେ ବର୍ତ୍ତମାନ ଦେଖନ୍ତୁ ବାମୁନି ବସିକି ବର୍ତ୍ତମାନ କଣ ଦେଖୁଛନ୍ତି ମତେ ଦେଖି ମୋବାଇଲ ବନ୍ଦ କରିଦେଲେ ଦେଖୁଥିଲେ ଇନଷ୍ଟା ଭିଡିଓ ତ ଫାଇନାଲି ବର୍ତ୍ତମାନ ନୂଆ ମାଙ୍କର ମାଛ ତରକାରୀ ସରିଗଲା ବର୍ତ୍ତମାନ କଣ ବର୍ତ୍ତମାନ ଡାଲି ଉଜୁଡ଼ା ଯିବ ବାଇଗଣ ମଧ୍ୟ ଭଜା ସରିଗଲା ମା ଏପଟେ ବାଛୁଛନ୍ତି ଗହମ ଦେଖନ୍ତୁ ମା କୁ ଦେଇଦେଇଛନ୍ତି ଏଇ ଦାୟିତ୍ୱଟି କମ ବାଛିବ ଅଛି ନା ଦେଖନ୍ତୁ ମା ଗହମ ଆସିକି କାଟୁଛନ୍ତି ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଖାଇବା ଆସି ପହଞ୍ଚି ସାରିଛି ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସହିତ ବର୍ତ୍ତମାନ ଇଏ ଯେଉଁ ଖାଇବା ଏଇଟା ଏଇଟା ସଞ୍ଜୟ କ'ଣ ଖାଇ କୁହନି କ'ଣ ଚିଙ୍ଗୁଡ଼ି ପକୋଡ଼ା ମାଛ ପୁଣ୍ଟା ଓକେ ଚାଲନ୍ତୁ ଖାଇବା କୋଉଠି ବାଲି ହଉଛି ଖୁସି ମା କାହିଁ ଖୁସି ମା ଖୁସି ମା ଚିକେନ ପକୋଡ଼ା କିଏ ଖାଇବ ନା ଆଣି ନାହାନ୍ତି ବାବା ଆଣୁ ନାହାନ୍ତି ବାବା ଆଣୁ ନାହାନ୍ତି ବାବା କାଲି ଏଇଆଡ଼ ଆଣିଛନ୍ତି କିଏ ଖାଇବ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ରାତି ହେଇଗଲା ଆଉ ଦେଖନ୍ତୁ ବର୍ତ୍ତମାନ ବୋଉ ଏପଟେ ରୋଷେଇ କରୁଛନ୍ତି ବୋଉଙ୍କର ବର୍ତ୍ତମାନ ଚାଲିଛି ରୋଷେଇ ମାନେ ବୋଉ ବର୍ତ୍ତମାନ ବ୍ଲଗ୍ ଦେଖୁଛନ୍ତି ଆଉ ରୋଷେଇ ମଧ୍ୟ କରୁଛନ୍ତି ତ ଓକେ ତ ଏପଟେ ଚାଲନ୍ତୁ ଦେଖିବା କ'ଣ ଚାଲିଛି ତ ଦେଖନ୍ତୁ ଏପଟେ ବର୍ତ୍ତମାନ ରୁନା ବର୍ତ୍ତମାନ କଲର୍ ତାଙ୍କର କମ୍ପ୍ଲିଟ୍ ହେଇସାରିଛି ୱା ହଁ କିଏ କଲା କମ୍ପ୍ଲିଟ୍ଟା ତମେ ନା ହଁ ମୋର ଜଣା ପଡ଼ିଯାଉଛି ବା ହଁ ହଁ ସାରେ ଯେହେତୁ ବଡ଼ ବଡ଼ ଟିଚର ତ ଫାଇନାଲି ଦେଖନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଖୁସିମା ଆସିକି ଖାଲି କହୁଛନ୍ତି ମୋ ମାମା ଆଉ ମୁଁ ଏ କ'ଣ କଲ ତମେ ରୁନା ବହୁତ ସୁନ୍ଦର ହେଇଛି ଅତି ସୁନ୍ଦର ପୁରା ରିଏଲ ବହୁତ ବହୁତ ଭଲ ଲାଗିଲା ରୁନାଙ୍କର ଏଇ ଯେଉଁ ସୁନ୍ଦର ଆର୍ଟଟି ତ ଏଥିପାଇଁ ତାଙ୍କୁ ମିଳୁଛି ଥ୍ୟାଙ୍କ ୟୁ ମାର୍କେଟରୁ ଏକ କୁରକୁରି ସମ୍ପୂର୍ଣ୍ଣ ମାଗଣାରେ ନିଜକୁ ନିଜେ ନା
ଯଦି ଗୋଟେ କାମ କରିକି ଯଦି ନିଜକୁ ମାନେ ଭଲ ଲାଗେ ସେଇଟା ହିଁ ଖୁସି ଥାଏ ଆଉ କଣ କିଏ ସେ ହଁ ମାମା କିଏ ମୁଁ ପଇସା ଧରୁଛି କାହିଁ ବଇଁଶୀ ତମେ ବଇଁଶୀ ଧରୁଛ କାହିଁ ବଇଁଶୀ କୋଉଠି ଧରୁଛ ହଁ ଆଉ ମାମା କଣ କରୁଛନ୍ତି କାହାକୁ ଧରୁଛନ୍ତି ସେ କିଏ ରାଧା ମାମା ରାଧାକୁ ଧରୁଛନ୍ତି ନା କୃଷ୍ଣକୁ ଧରୁଛନ୍ତି ରାଧା ଡାକିଲେ ମାରିବ ତା ମାମା ଓକେ ଆରେ ଖୁସି ମା ତମେ ଏଠି କଣ କରୁଛ ରୋଷେଇ ଶିଖୁ ଜଣ ଜେଜେ ପାଖରେ ବାପାଙ୍କର ରୋଷେଇ ମାନେ ଶାଶୁ ବୋଉ ବସିକି ଖାଲି ଦେଖୁଛନ୍ତି ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ବାପା ରୋଷେଇ କରୁଛନ୍ତି ଆଉ ଖୁସି ମା ବର୍ତ୍ତମାନ ବସିକି ଶିଖୁଛନ୍ତି ଆଉ ବୋଉ ଆଉ ରୂପା ବର୍ତ୍ତମାନ ଏଠି ସମସ୍ତେ ରୋଷେଇ ଶିଖୁଛନ୍ତି ଦେଖ ଗୋଡ଼କୁ ଏଇ ଦେଖ ଏମିତି ରଖିଛି ଏମିତି ଏଇଟା ହେଲା ପଦ୍ମାସନ ଦେଖ କେମିତି ରଖିଛି ଏଇ ଦେଖ ପେଟ ଦେଖ ପେଟ ଦେଖ କଣ କରୁଛୁ ଖୁସି ମାମା କଣ କରୁଛୁ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ସାରିଛି ମାର୍କେଟ ତ କାହିଁକି ନା ମାଙ୍କର ମାନେ ଫୁଲ ଆଣିବା ପାଇଁ କଣ ହେଲା ତମେ ଯାଇଥାନ୍ତ ତମ ସୁଟିଂ ନେଇନାହାନ୍ତି ତ ଫାଇନାଲି ସୁଟିଂଟି ଖୁସିମା ଦେଖିନାହାନ୍ତି ତ ମାନେ କେଉଁଠି ସୁଟିଂ ହେଲା କ'ଣ ହେଲା ତ ସେଥିପାଇଁ ଖୁସିମା ଏମାନେ କାନ୍ଦିଲେଣି କଲେଣି ମୁଁ ଯାଇଥାନ୍ତି ତମେ ଆଉ ଗୋଟେ ତମେ ଯାଇଥିଲ ତମେ ଯାଇଥିଲ ନା ତମେ ଗାଡ଼ିରେ ଶୋଇପଡ଼ିଥିଲ ଶୋଇପଡ଼ିଥିଲ ନା ଗାଡ଼ି ଭିତରେ ଶୋଇଥିଲ ନା ଆଉ ତମେ ଯାଇନ ଖୁସିମାଙ୍କର ମନ ଦୁଃଖ ମତେ କାହିଁ ନେଲଣି ସୁଟିଂରେ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଫୁଲ ଦୋକାନ ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ରହିଛି ତ ଫୁଲ ନେଇକି ବର୍ତ୍ତମାନ ବାହାରିବା ଘରକୁ ଫାଇନାଲି ବର୍ତ୍ତମାନ ଫୁଲ କିଣା ସରିଗଲା ତ ଫ୍ରେଣ୍ଡସ୍ ମୁଁ ଆସି ପହଞ୍ଚି ନନା ମଧ୍ୟ ଆସି ପହଞ୍ଚିଗଲେ ନନାଙ୍କୁ ଫୁଲ ଦେଇଦେଲି ଫାଇନାଲି ରୂପାଙ୍କୁ ମୁଁ ଡରେଇବାକୁ ଚେଷ୍ଟା କରୁଥିଲି କିନ୍ତୁ ସେ ଡରିଲେ ନାହିଁ ସାହସ ହେଇଗଲାଣି ହଁ
ମାମୁନି ଚାଉଳ ସବୁ ବୋହିକି ନଉଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ରୂପାଙ୍କ ହାତ ତିଆରି ମାନେ ଭଜା। ତ ଇଏ ହେଉଛି ବର୍ତ୍ତମାନ ସକାଳ ରୂପା ପ୍ରସ୍ତୁତ କଲେଣି କ'ଣ ବାଇଗଣ ଭଜା, ବାଇଗଣ ଭଜା ଆଉ ପଖାଳ ଖାଇବା। ଏଥିରେ ଦେଖିବା କ'ଣ ଅଛି କିଛି ନାହିଁ। ଫ୍ରେଣ୍ଡସ୍ ଫାଇନାଲ ଏପଟେ ଧାନ ଭଙ୍ଗା ଚାଲିଛି। ଭାଇ କେତେ ନାଏ ନେଉଛନ୍ତି କୁଇଣ୍ଟାଲ? 120 ଟଙ୍କା କୁଇଣ୍ଟାଲ। ଚାଉଳ ଯଦି ଭାଙ୍ଗିଲା ଯଦି ଭାଙ୍ଗିଲା କିଏ ଦାୟୀ? ଚାଉଳ ଆମର ଗୋଟା ଦରକାର, ଆପଣ ଦେବେ? ଧାନ ଓଷା ଠିକ ନହେଲେ ଚାଉଳ ଦେଖୁନାହାନ୍ତି କାଢି ଦଉଛନ୍ତି। ହଁ କି ଫାଇନାଲି ବର୍ତ୍ତମାନ ଧାନ ଭଙ୍ଗା ଚାଲିଛି। ଆଉ ଯଦି ଆପଣ ମାନେ ଚାହିଁବେ ଯୋଗାଯୋଗ କରିପାରିବେ। ଭାଇ କେତେ ନାଏ କୁଇଣ୍ଟାଲ? 120 ଟଙ୍କା ଆଜ୍ଞା, କୁଇଣ୍ଟାଲ 120 ଟଙ୍କା ନଉଛନ୍ତି ଆଜ୍ଞା। ଠିକ ଅଛି, ପୁରା ଚାଉଳ ତାହେଲେ ଉଡେଇକି ଦେବେ ପୁରା? ଆଜ୍ଞା, ପୁରା ଉଡା ହେଇକି ଦିଆଯିବ 120 ଟଙ୍କା ଚାଉଳ। ଆଉ ଟଇମା ଭଲ ନା ସବୁ? ହଁ, ସକାଳୁ ସକାଳୁ କଣ ଖିଆ ହେଲାନି ନା କିଛି? ଚା ପାଣି ଖିଆ ହେଲାନି ନା? ହଁ, ମା ପୁରା ଖୁସି ପୁରା। ଓକେ, ବର୍ତ୍ତମାନ ଧାନ ଭଙ୍ଗା ଚାଲିଛି ଆମ ଦେଖନ୍ତୁ। ବର୍ତ୍ତମାନ ରୂପମ ପଚାରିବ, ଆଜି 7 ମେଘର ଓଢ଼ଣୀ ତାଙ୍କର ଗୀତ ରିଲିଜ ହେଇଛି, ସେ କେତେ ଖୁସି ଅଛନ୍ତି? ଭଲ ଲାଗୁଛି, ଭଲ ଲାଗୁଛି। ତମେ କହିଲେ ହବ ନା? ତୋ ମାମାଙ୍କର ଆଜି ଗୀତ ରିଲିଜ ହେଇଛି, ତମେ କେତେ ଖୁସି ଅଛ? ବହୁତ ମାନେ କେତେ? 20। ତ ଫାଇନାଲି ଦେଖନ୍ତୁ ଏଠି ସାପ ଦେଖନ୍ତୁ କେତେ ବଡ। ବର୍ତ୍ତମାନ ସାପ ଦେଖିପାରୁଥିବେ ଆପଣମାନେ, ହେଇଲୋ ଏଇ ଏଇ ଆଡ଼ିକି ଅନେଇଛି ଏଇ ଗଳିଆ ଭିତରୁ। ଖୁସିମା ଛାଡ଼ିଛନ୍ତି ସେଠି ନେଇକି, ଚାଲ ଖୁସିମା, ହେଇଲୋ ଆସ ଆସ ଆସ। ଆଜି ଯୋଉ 7 ମେଘର ଓଢ଼ଣୀ ଗୀତଟି ରିଲିଜ ହେଇଛି, ତ ଫାଇନାଲି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣେଇବୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି କିଛି ଭୁଲ ଥିବ ତ କ୍ଷମା କରିବେ। ତ ଓକେ, ଆଜି ପାଇଁ ଏତିକି ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।